ତୁମ ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ଏପର୍ଯ୍ୟନ୍ତ ଆମେ ତିନୋଟି ତ୍ରିକୋଣମିତୀୟ ଅଭେଦ ବିଷୟରେ ଅଧ୍ୟୟନ କରିସାରିଛେ ଆଜି ଆମେ ଏହି ଭିଡ଼ିଓରେ ତ୍ରିକୋଣମିତୀୟ ଅଭେଦ ଉପରେ ଆଧାରିତ କିଛି ଆକର୍ଷଣୀୟ ଉଦାହରଣ ଦେଖିବା ଯଦି ସେକ୍ ଥିଟା ଯୁକ୍ତ ଟ୍ୟାନ୍ ଥିଟାର ମୂଲ୍ୟ ପି ଅଛି ତେବେ ତୁମେ ପ୍ରମାଣ କରିପାରିବ କି ପିର ବର୍ଗ ବିଯୁକ୍ତ ଏକ ବିଭକ୍ତ ପିର ବର୍ଗ ଯୁକ୍ତ ଏକ ସମାନ ସାଇନ୍ ଥିଟା ହେବ ଚାଲ ଦେଖିବା ଆମେ ଦିଆଯାଇଥିବା ସମୀକରଣର ବାମପାର୍ଶ୍ୱ ଉପରେ ଆଲୋଚନା କରିବା ଏଠାରେ ଦିଆଯାଇଥିବା ସୂଚନା ଅନୁସାରେ ପି ସ୍ଥାନରେ ସେକ୍ ଥିଟା ଯୁକ୍ତ ଟ୍ୟାନ୍ ଥିଟା ରଖି ସମାଧାନ କରିବା ଯେଉଁଥିରୁ ଆମକୁ ନିମ୍ନ ସମୀକରଣ ମିଳିବ ଯାହାକୁ ଆମେ ଏହିପରି ଲେଖିଥାଉ ଏବଂ ଏହି ସମୀକରଣରେ ତ୍ରିକୋଣମିତୀୟ ଅଭେଦ ଏକେ ଯୁକ୍ତ ଟ୍ୟାନ୍ଥିଟାର ବର୍ଗ ସମାନ ସେକ୍ଥିଟାର ବର୍ଗ ପ୍ରୟୋଗ କରିବା ଏହାକୁ ସମାଧାନ କରିବା ପରେଟା ବିଭକ୍ତ ସେକ୍ଥିଟା ମିଳିଥାଏ কিন্তু আমি জানিছে যে ট্যান থিটা সাইন টিটা বিভক্ত কটা তথা সেক থিটা এক বিভক্ত কটা রূপে আমি লেখিপার যে আমার মূল্য সাইন থিটা মিলিব যাহা দিয়া যাইতিবা সমীকরণর ডাণ পার্শ্ব সহ সমান এই ভাবে আমি প্রমাণ কলে কিন্তু এই সমীকরণক প্রমাণ কোন গোটিয়ে পদ্ধতি না। আমি অন্য মধ্য সমাধান করি করে চাল দেখিবা। দিয়া যাইছি যে সেক থিটা যুক্ত ট্যান থিটা সমান পি হয়ে থাকে যা কি সমীকরণ একে দর্শা যাইছি। এবং আমি জাচে যে এক যুক্ত ট্যাান থিটার বর্গ সেকিটার বর্গ সহ সান হয়ে থাকে যা আমি সেক্টিটার বর্গ বিযুক্ত ট্যান থিটার বর্গ সমান এক ভাবর রক্ষি সমাধান করি এবং পীকরণ এক রু আমি জাঁচে যে সেক্টিটা যুক্ত ট্যান টিটা সান পি হয়ে থাকে যা কি এখানে স্থাপন করা পরে আম সেটা বিয়োগ ট্যাান্তিটা সান এক বিভক্ত পি মিথ্যা যাহাকু কি সমীকরণ দুই সহ দর্শাই থাকে ଏବେ ଯଦି ସମୀକରଣ ଏକ ଏବଂ ଦୁଇକୁ ଯୋଡ଼ିବା ତେବେ ଆମକୁ ସେକ୍ଥିଟା ସମାନ ପିର ବର୍ଗ ଯୁକ୍ତ ଏକ ବିଭକ୍ତ ଦୁଇ ପି ମିଳିଥାଏ ଯାହାକୁ କି ଆମେ ଏହିପରି ଭାବରେ ଲେଖିପାରିବା ଯେହେତୁ ଆମେ ଜାଣିଛେ ଯେ କ ଥିଟା ସମାନ ଏକେ ବିଭକ୍ତ ସେକ୍ ଥିଟା ହୋଇଥାଏ ଏହିପରି ଭାବରେ ଯଦି ସମୀକରଣ ଏକରୁ ସମୀକରଣ ଦୁଇ ବିୟୋଗ କରିବା ତେବେ ଟ୍ୟାନ୍ ଥିଟା ସମାନ ପିର ବର୍ଗ ବିଯୁକ୍ତ ଏକ ବିଭକ୍ତ ଦୁଇ ପି ମିଳିଥାଏ ଯେଉଁଠାରେ ଆମେ ଟ୍ୟାନ୍ ଥିଟାକୁ ସାଇନ୍ ଥିଟା ବିଭକ୍ତ କସ୍ ଥିଟା ରୂପରେ ବଦଳାଇବା କସ୍ ଥିଟାର ମୂଲ୍ୟ ସ୍ଥାପନ କରି ସମାଧାନ କରିବା ଏବଂ ଦେଖିବା ଯେ ସମାଧାନ କରିବା ପରେ ସାଇନ୍ଥିଟାର ସେହି ମୂଲ୍ୟ ପ୍ରାପ୍ତ ହୋଇଥାଏ ଯାହାକି ଆମକୁ ପ୍ରଶ୍ନରେ ଦିଆଯାଇଛି ଏହିପରି ଭାବରେ ଆମେ ପ୍ରମାଣ କଲେ ଯେ ଉଭୟ ପକ୍ଷ ସମାନ ଅଛି ଶେଷ କରିବା ପୂର୍ବରୁ ତୁମକୁ ଗୋଟିଏ ପ୍ରଶ୍ନ ସମାଧାନ କରିବା ପାଇଁ ଦିଆଯାଇଛି ଆଶା କରୁଛି ତୁମେ ତ୍ରିକୋଣମିତୀୟ ଅଭେଦ ଉପରେ ଆଧାରିତ ଏହି ଉଦାହରଣ ବୁଝିପାରିଥିବ ଶିକ୍ଷକମାନେ ମଧ୍ୟ ନିଜ କ୍ଲାସ୍ରେ ଆଉ କିଛି ଉଦାହରଣ ସାହାଯ୍ୟରେ ପିଲାମାନଙ୍କର ବୁଦ୍ଧିମତା ପରୀକ୍ଷା କରିପାରିବେ